ଗୋଟିଏ ପ୍ରବାଦ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର, ସେହିପରି ବଞ୍ଚି ଜାଣିଲେ ଜୀବନ ବି ସୁନ୍ଦର। ପ୍ରଥମେ ଆମେ ଜାଣିବା ଆବଶ୍ୟକ ଯେ ଜୀବନ କ'ଣ। ଜୀବନକୁ ଭଲ ରୂପେ ବୁଝିବା ଆବଶ୍ୟକ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟର ବ୍ୟବଧାନକୁ ଆମେ ଜୀବନ କହିଥାଉ। ଜୀବନକୁ ନେଇ ସମସ୍ତଙ୍କର କୌତୂହଳ ରହିଛି। ଏହାର ପ୍ରତିଶବ୍ଦ ପ୍ରାଣ, ଆୟୁଷ, ପରମାୟୁ ବା ଜୀବ। ଜୀବନ କୁଆଡୁ ଆସି କୁଆଡେ ଯାଏ, କେହି ଜାଣିନାହିଁ। କେହି କହନ୍ତି, ପୂର୍ବ ଜନ୍ମର ସୁକୃତ ହେତୁ ମନୁଷ୍ୟ ଜନ୍ମ ମିଳିଥାଏ, ତେଣୁ ମନୁଷ୍ୟ ଜନ୍ମ ଦୁର୍ଲଭ। ବେଦ କହିଛନ୍ତି, "ଅମୃତସ୍ୟ ପୁତ୍ରାଃ", ଅର୍ଥାତ୍ ମନୁଷ୍ୟ ଅମୃତର ସନ୍ତାନ। ଅମୃତରୁ ତାର ସୃଷ୍ଟି, ଅମୃତରେ ତାର ସ୍ଥିତି ତଥା ବିକାଶ ଓ ଶେଷରେ ଅମୃତ ସାଗରରେ ତାର ମିଶ୍ରଣ। କବିଙ୍କ ଭାଷାରେ, "ମୁଁ ଯେ ଅମୃତ ସାଗର ବିନ୍ଦୁ, ଲଭି ଉଠିଥିଲି ତେଜି ସିନ୍ଧୁ, ଖସି ମିଶିଛି ଅମୃତ ଧାରାରେ, ଗତି କରୁଛି ଅମୃତ ସାଗରେ, ପଥେ ଶୁଖିଗଲେ ପାପ ତାପରେ, ହୋଇ ଶିଶିର ହସିବି ତାପରେ।" ଜୀବନ ଭଳି ଜୀବନଟିଏ ବଞ୍ଚିବା ଗୋଟିଏ କଳା। ଦେଖାଯାଏ, ବହୁ ବର୍ଷ ଧରି ଜୀବନ ଧାରଣ କରି ମଧ୍ୟ ଅନେକ ପ୍ରକୃତ ବଞ୍ଚିବା ଶିଖିନଥାନ୍ତି କି ଜୀବନର ମହତ୍ଵ ଉପଲବ୍ଧ କରିନଥାନ୍ତି। ସେମାନଙ୍କ ପାଇଁ ଆହାର, ନିଦ୍ରା, ମୈଥୁନ ସର୍ବସ୍ୱ ହେଉଛି ଜୀବନ। ପୁଣି ଭୋଗ ପ୍ରମତ୍ତ ହୋଇ ବଞ୍ଚିବା ହେଉଛି ଜୀବନର ଲକ୍ଷ୍ୟ। ସେମାନେ କେବଳ ସ୍ଥୂଳ ଶରୀର ମଧ୍ୟରେ ଆବଦ୍ଧ ହୋଇଥାନ୍ତି। ସୂକ୍ଷ୍ମ ଅବରୋଧ, ଆହାର, ସୌନ୍ଦର୍ଯ୍ୟ, କଳାତ୍ମକ ଜୀବନଶୈଳୀ, ପ୍ରକୃତ ଆନନ୍ଦ କଣ ସେମାନେ ଜାଣିନାହାନ୍ତି। ଏପରି ସହସ୍ର ବର୍ଷ ବଞ୍ଚିବାର କିଛି ଗୌରବ ନାହିଁ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ କହିଥିଲେ, "ମନୁଷ୍ୟ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।" ଆମେ ଯଦି ଆମର ଚାରିପାଖର ପୃଥିବୀକୁ ଭଲ ଭାବରେ ଆଖି ଖୋଲି ଦେଖିବା ଓ ବୁଝିବାକୁ ଚେଷ୍ଟା କରିବା, ତେବେ ଜୀବନ ଆମକୁ ଭାରି ସୁନ୍ଦର ଓ ଅନୁପମ ମନେ ହେବ। ସତରେ ଏ ପୃଥିବୀ କେତେ ସୁନ୍ଦର! ଆକାଶ, ମାଟି, ପାଣି, ପବନ, ଗଛଲତା, ପାହାଡ଼, ଜଙ୍ଗଲ, ନଦୀ, ଫୁଲ, ଫଳ, ପଶୁପକ୍ଷୀ, ସମୁଦ୍ର ସବୁ ସୁନ୍ଦର। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଆକାଶ ନଥିଲେ, ଚନ୍ଦ୍ର ସୂର୍ଯ୍ୟ ନଥିଲେ, ପାଣି ପବନ ନଥିଲେ, ଏ ସୁନ୍ଦର ପ୍ରକୃତି ନଥିଲେ ଆମେ କଣ ବଞ୍ଚି ପାରିଥାନ୍ତେ? ନା, ଏସବୁ ଈଶ୍ୱରଙ୍କ ଦାନ। କେଡ଼େ ସୁନ୍ଦର ତାଙ୍କର ସର୍ଜନା! ପ୍ରତି ମୁହୂର୍ତ୍ତରେ ମଣିଷର ସେବା କରୁଛନ୍ତି ଏମାନେ। ପ୍ରତିବଦଳରେ ଆମେ ତାଙ୍କୁ ଦେଉଛୁ କଣ? କିଛି ଦେଉନୁ। ସତରେ ଈଶ୍ୱର ଆମକୁ ଦିବ୍ୟ ପ୍ରେମ ଓ କରୁଣାର ବାହୁ ପ୍ରସାରୀ ଧାରଣ କରିଛନ୍ତି। ତା ନ ହୋଇଥିଲେ ଏ ଧରାପୃଷ୍ଠରେ ଜୀବନ ଧାରଣ କରିବା ଅସମ୍ଭବ ହୁଅନ୍ତା। ତେଣୁ ସେ ସମସ୍ତ ଭିତରେ ଈଶ୍ୱରଙ୍କୁ ଅନୁଭବ କରନ୍ତୁ, ଦେଖିବେ ଖୁସି ରହିବେ। କବି ମାୟାଧର ମାନସିଂହ କହିଥିଲେ, "ଏ ମହାନୀରବ କ୍ଷଣେ, ଏ ଜୋଛନା ତଳେ, ମୁଗ୍ଧ ମୁଁ ଅନାଇଏ ବିପୁଳ ଶୋଭାରେ, ଅନୁଭବେ ଆହାକର ସ୍ପର୍ଶ ଏ ଅନ୍ତରେ, ବଚନୁ ଅତୀତ ମୁହିଁ ପ୍ରଣମେ ତାହାରେ।" ଯେତେବେଳେ ଜଣେ ବୁଝିପାରିବ ଯେ ଏ ଜୀବନ ଈଶ୍ୱରଙ୍କ ଦାନ, ସେତେବେଳେ ସେ ତାଙ୍କ ପ୍ରତି କୃତଜ୍ଞ ହେବ। ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚାଇବାରେ ସହାୟକ ହେବ। ସବୁକିଛି ଈଶ୍ୱରଙ୍କ ଇଚ୍ଛା ଭାବି ସେ ତାର ସମସ୍ତ କର୍ମକୁ ତାଙ୍କୁ ସମର୍ପି ଦେବ। ଆପେ ଆପେ ତାର ଦୁଃଖର ଭାର ଲାଘବ ହୋଇଯିବ। ଏହି ଭାବନା ଟିକକ ଯଦି ଶୁଦ୍ଧ ଅନ୍ତଃକରଣରୁ ଝରିବ, ତେବେ ଜୀବନ ଆଉ ଦୁର୍ବିସହ ମନେ ହେବ ନାହିଁ, ବରଂ ସବୁ ସହଜ ଆଉ ସରଳ ହୋଇଯିବ। ସବୁକିଛି ସୁନ୍ଦର ଓ ଆନନ୍ଦଦାୟକ ମନେ ହେବ। ଏଣୁ ଜୀବନରେ ଯାହା ଘଟୁଛି ଆଉ ଯାହା ଘଟିବାକୁ ଯାଉଛି, ତାକୁ ସବୁକିଛି ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଦେଖିବେ, ଖୁସିରେ ରହିବେ। ଦର୍ଶକ ବନ୍ଧୁ, ଯଦି ଆମ ଏହି କଥାଟି ଏବଂ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।